ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ଆପଣମାନେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇସାରିଛନ୍ତି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପାଇଁ ଦୀପାବଳିକୁ ଅପେକ୍ଷା କରିବାକୁ ପଡ଼ିବ। ତ ଦୀପାବଳି ଆଗରୁ ଆପଣମାନଙ୍କର ଟଙ୍କା ଆସୁଛି ନ ଆସୁଛି, ତାର ସ୍ଥିତି ଜାଣିବା ପାଇଁ ବର୍ତ୍ତମାନ ସୁଭଦ୍ରା ଯୋଜନାର ପୋର୍ଟାଲରେ ଗୋଟେ ନୂଆ ଟ୍ୟାବ୍ ଖୋଲାଯାଇଛି ସରକାରଙ୍କ ତରଫରୁ। ଏଇଟା ଗୋଟେ ବହୁତ ଭଲ ଯୋଜନା ଆଉ ବହୁତ ଭଲ ପଦକ୍ଷେପ ନିଆଯାଇଛି। ଫ୍ରେଣ୍ଡସ୍, ଯଦି ଆପଣମାନେ ସୁଭଦ୍ରା ଯୋଜନାରେ ଆପଣଙ୍କ ସ୍ଥିତି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାକୁ ଯାଇ ଆପଣମାନେ ନିଜର ସ୍ଥିତିକୁ ଚେକ୍ କରିପାରିବେ, ନିଜର ଷ୍ଟେଟସ୍କୁ ଚେକ୍ କରିପାରିବେ। ଏହା ପୂର୍ବରୁ ଆପଣମାନେ ଯଦି ଆପଣଙ୍କର ଯେକୌଣସି ପ୍ରକାର ସ୍ଥିତି ଜାଣିବା ପାଇଁ ସିଏସ୍ସି କିମ୍ବା ସିଏସ୍ପି ତଥା ମୋ ସେବା କେନ୍ଦ୍ରକୁ ଯାଉଥିଲେ, କିନ୍ତୁ ବିନା ସିଏସ୍ସି ସିଏସ୍ପିକୁ ଯାଇ ନିଜେ ବର୍ତ୍ତମାନ ନିଜର ମୋବାଇଲରେ ହିଁ ନିଜର ଆପ୍ଲିକେସନର ସ୍ଥିତି ଜାଣିପାରିବେ। ଆପଣ ଯୋଗ୍ୟ ଅଛନ୍ତି, ଅଯୋଗ୍ୟ ଅଛନ୍ତି, ଆପଣଙ୍କ କୌଣସି ପ୍ରକାର ଡକୁମେଣ୍ଟ ପେଣ୍ଡିଂ ଅଛି, କ'ଣ ଅସୁବିଧା ଅଛି, ଆପଣ ସେ ସବୁ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ପୁରାପୁରି ଦେଖିବେ ଆଉ ନିଜର ସ୍ଥିତି ଜାଣିବା ପାଇଁ ସୁଭଦ୍ରା ଯୋଜନାର ଏଇ ୱେବସାଇଟ୍କୁ ପଳାଇ ଯିବେ। ଆଉ ଏଇ ୱେବସାଇଟ୍ରେ ମୁଁ ଯାହା କହୁଛି, ସେଇ ହିସାବରେ ଆପଣମାନେ ଯେତେବେଳେ ନିଜର ଆଧାର କାର୍ଡ଼ ଦେଇ ନିଜର ସ୍ଥିତି ଜାଣିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ହେଲ୍ପଲାଇନ୍ ନମ୍ବର ତ ଜାଣିଛନ୍ତି, 14678। ବର୍ତ୍ତମାନ ଯେହେତୁ ଟ୍ରାଫିକ୍ ବହୁତ ଅଛି, ସେଥିପାଇଁ 14678 ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଏହାକୁ କଲ୍ କଲେ ମଧ୍ୟ କଲ୍ ବିଜି ଆସୁଛି ଆଉ ଆପଣମାନେ କୌଣସି ପ୍ରକାର ନିଜର ଡାଉଟ୍କୁ କ୍ଲିଅର୍ କରିପାରୁନାହାନ୍ତି। ତ ସେଥିପାଇଁ ବର୍ତ୍ତମାନ ମୋତେ ଲାଗୁଛି ଯେ ସରକାର ଏଇ ବାବଦରେ ଟିକେ ଚିନ୍ତା କରିଛନ୍ତି ଆଉ ଏଇଠି ଲୋକମାନଙ୍କର ସୁବିଧା ପାଇଁ, ଆପଣଙ୍କର ସ୍ଥିତି ଜାଣିବା ପାଇଁ ଏଠି ଗୋଟେ ଦେଖିପାରୁଥିବେ ଆପଣମାନେ, ଆବେଦନ ସ୍ଥିତି ଏଠି ଲେଖା ହେଇଛି। ଏଠି ଅଧିକାରୀଙ୍କ ଲଗ୍ଇନ୍, ମାନେ ଯେଉଁ ଅଧିକାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲଗ୍ଇନ୍ ଅଛି। ତ ସେଇ ଲଗ୍ଇନ୍ରେ ନ ଯାଇ ଆପଣମାନେ ଯେବେ ଆବେଦନର ସ୍ଥିତି ଜାଣିବା ପାଇଁ ଚାହିଁବେ, ଆପଣଙ୍କ ଆବେଦନ ନମ୍ବର ଦେବା ପାଇଁ ଚାହିଁବେ ଆଉ ସେଥିରେ ଆପଣମାନଙ୍କର ଷ୍ଟେଟସ୍ଟା ଜାଣିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆବେଦନ ସ୍ଥିତି ଆପଣମାନେ ଚେକ୍ କରିପାରିବେ। ଦେଖିନିଅନ୍ତୁ, ଆପଣମାନେ ଦେଖିପାରୁଥିବେ, ନାଗରିକ ଲଗ୍ଇନ୍, ଆଧାର ନମ୍ବର ଏଠି ଦିଆଯାଉଛି। ଫ୍ରେଣ୍ଡସ୍, ଆପଣମାନେ ନିଜର ଯିଏ ବି ଆପ୍ଲାଏ କରିଛନ୍ତି, ଯେଉଁ ମହିଳା, ଯେଉଁ ଝିଅ, ଯେଉଁମାନଙ୍କର ବୟସ 23ରୁ 59 ବର୍ଷ ଆଉ ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ସୁଭଦ୍ରା ଯୋଜନାରେ, ସେମାନେ ନିଜର ସ୍ଥିତି ଜାଣିବା ପାଇଁ ଏଠିରେ ନିଜର ଆଧାର ନମ୍ବର ଦେଇଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପ୍ରଥମରେ ହିଁ ଅଛି। ଯେତେବେଳେ ଆପଣମାନେ ଖୋଲିବେ ସାଇଟ୍କୁ, ସାଇଟ୍ର ରାଇଟ୍ ସାଇଡ଼୍ରେ ଆଧିକାରିକ ଲଗ୍ଇନ୍ ଅଛି ଆଉ ସେଠିରେ ନାଗରିକ ଲଗ୍ଇନ୍ ଅଛି, ଯେଉଁଥିରେ ଆପଣମାନେ ସ୍ଥିତି ଜାଣିବା ପାଇଁ। ତ ଏଠି ନାଗରିକ ଲଗ୍ଇନ୍ ଲେଖା ହେଇଛି। ଏଠି ଲେଖାଯାଇଛି, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ଅର୍ଥାତ୍ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆଜି ଆପ୍ଲାଏ କରିଥାନ୍ତୁ, କାଲି ଆପ୍ଲାଏ କରିଥାନ୍ତୁ, ଆପ୍ଲାଏ କରିବାର 24 ଘଣ୍ଟା ପରେ ଆପଣମାନେ ନିଜର ସ୍ଥିତି ଜାଣିପାରିବେ। ଆପଣଙ୍କ ଆପ୍ଲିକେସନ୍ କେତେ ଦୂର ଗଲା, ଆପଣଙ୍କ ଆପ୍ଲିକେସନରେ କ'ଣ ଅସୁବିଧା ଅଛି, ଆପଣଙ୍କ ଟଙ୍କା ପାଇବେ ନ ପାଇବେ, ସବୁକିଛି ସ୍ଥିତି ଜାଣିପାରିବେ। ତ ମୁଁ ଆପଣମାନଙ୍କୁ ଏଠିରେ ଦେଖାଇ ଦେବାକୁ ଚାହୁଁଛି ଯେ ଯେକୌଣସି ଗୋଟେ ଆଧାର ନମ୍ବର ଦିଆଯାଉ। ତ ଆଧାର ନମ୍ବର ଦେଇକି ଆପଣମାନେ ମଧ୍ୟ ଆପଣଙ୍କର ସ୍ଥିତି ଜାଣିପାରିବେ। ତ ନିଜେ ନିଜର ଆଧାର ବାହାର କରନ୍ତୁ। ଆଧାରକୁ ଏଠାରେ